ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ସେ ପିଲାଟିକୁ କହିଲା ଯେ ମୋତେ 5 ଲକ୍ଷ ଟଙ୍କା ଯଚା ହେଉଛି ବୋଲିକି, ତା ପରଦିନ ମୁଁ ଆପଣଙ୍କୁ ସ୍ପେସିଫିକ୍ ଭାବେ କହିଲି, ଦେଖନ୍ତୁ ଧୀରେ ଧୀରେ ସେ ପିଲାଟି ଆରେଷ୍ଟ ହେବ ଏବଂ ସେ ଆରେଷ୍ଟ ମଧ୍ୟ ହୋଇଗଲା। ତ ଯେତେବେଳେ ଆରେଷ୍ଟ ହୋଇଗଲା, ସେମାନେ ବର୍ତ୍ତମାନ ଏଭିଡେନ୍ସକୁ କଲେକ୍ଟ କରିବା ପାଇଁ ଚେଷ୍ଟା କଲେ, ସାଇଣ୍ଟିଫିକ୍ ୱେରେ କିଛି ପାଇଲେନି। ତ ବର୍ତ୍ତମାନ କ'ଣ ଗୋଟେ କେସ୍ ତ ବେକ୍ଆଉଟ୍ କରିବେ? ତ ଏତେ କଷ୍ଟ କରୁଛନ୍ତି, ଏସ୍ଆଇଟି ଗୋଟେ ନାଁଟେ ଅଛି ଏବଂ ଏସ୍ଆଇଟି ମୁଖ୍ୟଙ୍କର ମଧ୍ୟ ବହୁତ ନାଁ ଅଛି ବୋଲି ସେ ନିଜେ ଭାବୁଛନ୍ତି ଯେ ମୁଁ ଗୋଟେ ବଡ଼ ଦକ୍ଷ ପୋଲିସ ଅଫିସର। ତେଣୁ ଏଇଗୁଡ଼ା ସବୁ କିଛି ତ ମେଟେରିଆଲ୍ସ କରିବେ, ତେଣୁ ସେ କାହାକୁ ନେବେ? ବର୍ତ୍ତମାନ ଏପଟ ସାଇଡ଼୍ରେ ମାନେ ଦ୍ୟାଟ୍ ମିନ୍ସ ଯେଉଁ ପରିର ଯେଉଁମାନେ ତାକୁ ସାହାଯ୍ୟ କରୁଛନ୍ତି ତାଙ୍କ ପକ୍ଷରୁ କାହାକୁ ନେଲେ ଏଜ୍ ଏ ୱିଟନେସ୍, ତା'ର ଅଟୋମେଟିକ୍ ସେ କେସ୍ଟାକୁ ବିଲ୍ଟଅପ୍ ବି କରିପାରିବେ। ସେ ହୁଏତ ଆସି କହିବ ଏଇ ଇନ୍ଭେଷ୍ଟିଗେସନ୍ ଟାଇମ୍ରେ ସେ ଆପ୍ଡେଟ୍ କରିବେ, ତାଙ୍କେ ମୋତେ କହିନାହାନ୍ତି ବା ମୁଁ ଏକଥା କହିନାହିଁ ବୋଲିକି। କିନ୍ତୁ ବର୍ତ୍ତମାନ ସେ ନିଶ୍ଚିତ ଏଇଭଳିଆ ଲୋକଙ୍କୁ ନେବେ, ସେଟ୍ଅପ୍ କରିବେ, ବା ଯେଉଁମାନଙ୍କୁ ପରିର ପ୍ରକୃତ ହତ୍ୟାକାରୀ ବା ଯେଉଁମାନଙ୍କର କିଛି ସଂଶ୍ଳିଷ୍ଟ ଅଛି ଏ କେସ୍ରେ, ସେ ଅଟୋମେଟିକ୍ ସେମାନଙ୍କୁ ନେଲେ କ'ଣ କରିବେ? ତା ସେମାନେ ତାଙ୍କ ନିଜକୁ ବଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ପରିରେ ଯେଉଁ ବର୍ତ୍ତମାନ ପିଲାଟା ଆସିଛି ଆରେଷ୍ଟ ହେଇଛି ତା ଏଗେନ୍ଷ୍ଟରେ କହିବେ। ତ ସେଥିପାଇଁ ସେଗୁଡ଼ା ତାଙ୍କର ଏଭିଡେନ୍ସ ନେବା ଛଡ଼ା ତାଙ୍କ ଉପାୟ ମଧ୍ୟ କିଛି ନଥିଲା। ଏବଂ ଦେଖନ୍ତୁ, ପୋଲିସ ଜେନେରାଲି ଯେଉଁ ଜାଗାରେ କେସ୍ ହୁଏ ସେଇ ଜାଗାରେ ମାଜିଷ୍ଟ୍ରେଟଙ୍କର ନିଏ ହେଲ୍ପ ନିଏ ଫର ରେକର୍ଡିଂ ଅଫ୍ 164 ଷ୍ଟେଟମେଣ୍ଟ। ମୁଁ ମନା କରୁଛି ଭୁବନେଶ୍ୱର ଯେଉଁଟା କରୁଛନ୍ତି ସେଟା ଇଲିଗାଲ ହେଇପାରିବ, ସେଟା ମଧ୍ୟ କରିପାରିବେ, କିନ୍ତୁ କ'ଣ ଦରକାର ଥିଲା? କାରଣ ପୋଲିସ ମଧ୍ୟ ଚାପ ନଥିଲା, ପୋଲିସର ପ୍ରେସର ନଥିଲା, ପୋଲିସକୁ ତ କିଏ ଡରେଇକି କହିପାରିବ ଯେ ଏ ଲୋକ ମନା କଲେ ବୋଲିକି। ତ ସେ ଜାଣିଲେ ଯେ ଯଦି ସେ ଲୋକଙ୍କର ଏଭିଡେନ୍ସଟା ନୟାଗଡ଼ ନିଆଯାଏ, ହୁଏତ ନୟାଗଡ଼ରୁ ଲିକ୍ ହେଇଯାଇପାରେ ଏଇମାନେ ଦେଇଛନ୍ତି 164 ଷ୍ଟେଟମେଣ୍ଟରେ, ତେଣୁ ତାଙ୍କ ଏଗେନ୍ଷ୍ଟରେ ପରିଜମା ତୁରନ୍ତ ଷ୍ଟେପ୍ ନେଇଯାଇପାରନ୍ତି ବା ଅନ୍ୟ କେହି ତୁରନ୍ତ ଷ୍ଟେପ୍ ନେଇପାରନ୍ତି। ତ ସେଥିପାଇଁ ଲୁଚେଇକି ତାଙ୍କୁ ନେଇଗଲା 164 ଷ୍ଟେଟମେଣ୍ଟ ଭୁବନେଶ୍ୱର କଲେ, ଠିକ୍ ଅଛି କରିଦେଲେ। ବର୍ତ୍ତମାନ କଲା ପରେ ବର୍ତ୍ତମାନ ତା'ର ଏଭିଡେନ୍ସ ଭ୍ୟାଲୁ ଦେଖନ୍ତୁ, ଗୋଟେ ଜିନିଷ ଘଟଣା ହେଲା ଜୁଲାଇ ମାସରେ, ତାଙ୍କ ଷ୍ଟେଟମେଣ୍ଟ ହେଲା ଜାନୁଆରୀ ମାସରେ, ପାଖାପାଖି 6 ମାସର ଗୋଟେ ଡିଫରେନ୍ସ ଅଛି। ଏଇ 6 ମାସ ଯାଏଁ ସେଇ 3ଟା ଲୋକ କ'ଣ କରୁଥିଲେ? ଯେତେବେଳେ ଆଇନଜୀବୀ ଯେତେବେଳେ ତାଙ୍କୁ କ୍ରସ୍ ଏକ୍ସାମିନ୍ କରିବେ, ଯେତେବେଳେ କୋର୍ଟ ଅଫ୍ ଲକୁ ଆସିବେ, ସେମାନେ ଗୋଟେ ଯେ ୱିଟନେସ୍ ହିସାବରେ ପ୍ରୋସିକ୍ୟୁସନ୍ ୱିଟନେସ୍ରେ ସପୋର୍ଟ ନ କଲେ ତ ଭଲ କଥା, ଯଦି ସପୋର୍ଟ କଲେ ମଧ୍ୟ ତ ଆଇନଜୀବୀକୁ ଗୋଟିଏ ସ୍ପଷ୍ଟ ପ୍ରଶ୍ନ ଆସିବ, ବାବୁ ତୁମେମାନେ ଏତେ ଦିନ କେଉଁଠି କ'ଣ କରୁଥିଲ, ଏଇ ଜିନିଷ କାହିଁକି କହିଲନି ଆଗରୁ? ଯଦି ତୁମ ପାଖରେ ଥିଲା ନା ତୁମେ ଇନ୍ଭେଷ୍ଟିଗ ଅଫିସର କହିଲ ନା ତୁମେ ସେ ଯେଉଁ ତାଙ୍କର ଏସ୍ପି ଥିଲେ ତାଙ୍କ ପାଖରେ କହିଲ, ହଠାତ୍ କି 6 ମାସ ପରେ ଏଇ ଯେଉଁ ତୁମ ନିଦଟା କେଉଁଠି ଭାଙ୍ଗିଲା, ତୁମେ କେଉଁଠି ଶୋଇଥିଲ, ତାଙ୍କ ପ୍ରଶ୍ନ ସେ କ'ଣ କହିବେ? କିଛି କହିପାରିବେନି, ବା ଯାହା ବି କହିବେ ନିୟମ ଅନୁସାରେ ସେଟା ବିରୋଧାରଣ କରୁଛି। ଏବଂ ଏହି ସମୟରେ ଦେଖାଯାଏ ଏଭିଡେନ୍ସର ଭ୍ୟାଲ୍ୟୁ ଅନୁସାରେ ତାଙ୍କ ଯେଉଁ ଏଭିଡେନ୍ସଟା କିଛି କାର୍ଯ୍ୟକାରୀ ହେବ ନାହିଁ, ତେଣୁ ଫାଇଲ୍ ମାନେ ତା'ର ଫାଇଦା କ'ଣ ଅଛି? କିଛି ନାହିଁ। ସୋ ଏଇଟା ଜଣାଗଲା ସେମାନେ ସେଟ୍ଅପ୍ ୱିଟନେସ୍, ପୋଲିସ ଜାଣିଶୁଣି ୱିଟନେସ୍ କଲା, ଏଇ ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ, ଯଦି ବର୍ତ୍ତମାନ ସମୟରେ ଯଦି ପରିର ମାଆ ପଳେଇ ଆସିବେ, ଗୋଟେ ତାକୁ ଗୋଟେ ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କରିବେ, ଏବଂ ସେଇ ଯେଉଁ 3 ଜଣ ଯାହାଙ୍କ ତାଙ୍କର ଅଭିଯୋଗ ଅଛି ବା ଅନ୍ୟ ଯେଉଁମାନଙ୍କର ଅଭିଯୋଗ ଅଛି, ତାଙ୍କୁ ଯଦି ସେ ଏକ୍ୟୁଜ୍ କରିକି ଗୋଟେ କେସ୍ଟେ କମ୍ପ୍ଲେନ୍ କେସ୍ ଗୋଟେ ଫାଇଲ୍ କରିବେ, ଇନ୍ ଦି ସେମ୍ ଅଫ୍ ପ୍ରୋଟେଷ୍ଟ ଏଇ ଯେଉଁ ଚାର୍ଜସିଟ୍ ପରେ, ତାହେଲେ ତାଙ୍କର କ'ଣ ରହିବ? ସେମାନେ ଗୋଟେ ଅଭିଯୋଗ ବର୍ତ୍ତମାନ ଯେଉଁ ଆସିଛନ୍ତି ୱିଟନେସ୍ ହିସାବରେ ସାକ୍ଷୀ ଆସିଛନ୍ତି, ସେମାନେ ଗୋଟେ ଏକ୍ୟୁଜ୍ ହୋଇଯିବେ, ତେଣୁ ତାଙ୍କର ମଧ୍ୟ ସେଇ ଯେଉଁ ଷ୍ଟେଟମେଣ୍ଟଟା ଦେବା ପାଇଁ ଯାଉଛନ୍ତି କୋର୍ଟ ଆଗରେ ବା ଷ୍ଟେଟମେଣ୍ଟ ଦେବା ପାଇଁ ଚାହୁଁଛନ୍ତି ବା ପୋଲିସର ଯେଉଁ ମୋହରା ହୋଇଛନ୍ତି ଗୋଟେ ୱିଟନେସ୍ ହିସାବରେ ହୋଇଛନ୍ତି, ସେମାନଙ୍କର ସେଇଟା ମଧ୍ୟ ନଷ୍ଟ ହୋଇଯିବ। ତେଣୁ ଅଲ୍ଟିମେଟ୍ ଯାହା ମୁଁ କହିଥିଲି ବର୍ତ୍ତମାନ ଯଦି ଆପଣ ଷ୍ଟିକ୍ କରୁଛି ଯେ ଅଲ୍ଟିମେଟ୍ କିଛି ହେବନି, ହଁ କିଛି ଦିନ ପାଇଁ ପିଲାଟି ଭିତରେ ରହିବ, କିଛି ଦିନ ପୁଣି ଏମିତି ଯୁଦ୍ଧ ଚାଲିବ, ନ୍ୟାୟିକ ଯୁଦ୍ଧ ଚାଲି ରହିବ, ତେଣୁ ତା ଭିତରେ ଅଲ୍ଟିମେଟ୍ କିଛି ହେବ ନାହିଁ।